ଜାତୀୟ ରାଜପଥ ସାଜିଛି ଚୋରଙ୍କ ଚରାଭୂଇଁ। ଅଭିନବ କୌଶଳରେ ଚଲାଇଛନ୍ତି ଚୋରି ଏବଂ ଛିନ୍ତାଇ, ଚୋରଙ୍କ କୌଶଳ ଆଗରେ ପୋଲିସ ଫେଲ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର 16 ନମ୍ବର ଜାତୀୟ ରାଜପଥରେ। ଘଟଣା ଅନୁସାରେ ବାରିକପୁରର ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ରାଉତ ମାର୍କେଟିଂ ସାରି ଘରକୁ ଫେରୁଥିବା ବେଳେ ବାରିକପୁର ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ସାର୍ ଡାକୁଛନ୍ତି ବୋଲି କହିଲେ। ପରେ କିଛି ଦୂରରେ ଛିଡ଼ା ହୋଇଥିବା ପୋଲିସ ପୋଷାକଧାରୀ ଦୁଇ ଯୁବକ ଦାମୋଦରଙ୍କ ପାଖକୁ ଆସିଥିଲେ ଏବଂ ପିନ୍ଧିଥିବା ସୁନା ଚେନ୍ ଏବଂ ମୁଦି ଖୋଲିବା ପାଇଁ କହିଥିଲେ। ସରକାରଙ୍କ ନିୟମ ଅନୁସାରେ ସୁନା ପିନ୍ଧି ଯାତାୟତ ନ କରିବାକୁ କହିବା ସହ ନିଜକୁ ସେଣ୍ଟ୍ରାଲ ସ୍ପେଶିଆଲ ଟିମ୍ ବୋଲି ଦର୍ଶାଇଥିଲେ। ପରେ ଚେନ୍ ଏବଂ ମୁଦି ଖୋଲି କାଗଜରେ ଗୋଡ଼ାଇ ନକଲି ପୋଲିସ ଦୁଇଜଣ ଦାମୋଦରଙ୍କ ଗାଡ଼ି ଡିକିରେ ରଖି ପଳାଇ ଯାଇଥିଲେ। ଘରେ ଆସି ଦାମୋଦର ଗାଡ଼ିରୁ କାଗଜ ପୁଡ଼ିଆ କାଢ଼ି ଦେଖିଲେ ସୁନା ଜାଗାରେ ଦୁଇଟି ଗୁଡ଼ି ରଖାଯାଇଛି ଏବଂ ସେ ଠକେଇର ଶିକାର ହୋଇଥିଲେ। ଠକେଇର ଶିକାର ହୋଇଥିବା ଜାଣିପାରି ସେ ସୋର ଥାନାରେ ଅଭିଯୋଗ କରିଥିଲେ। ସୋର ପୋଲିସ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଉକ୍ତ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମାର୍କେଟରୁ ଫେରିକି ବାରିପୁର ଷ୍ଟ୍ରକ୍ଚର ଡାଇଭରସନ ପାଖରେ ବୁଲିକି ଘରକୁ ଆସୁଥିଲି। ବୁଲିକି ଆସିଲା ସମୟରେ ପ୍ରାୟ 50-60 ଫୁଟ ଖଣ୍ଡେ ଆସି ଜଣେ ବାଇକ୍ରେ ଆସିକି ଡାକିଲା ଯେ ଆପଣଙ୍କୁ ଥାନାବାଲା ଡାକୁଛନ୍ତି। ମୁଁ କହିଲି କେଉଁଠି ଅଛନ୍ତି ଥାନାବାଲା? ନାଇଁ, ଆସୁଛନ୍ତି। ତାପରେ ସେ ଦୁଇ ଜଣ ଲୋକ ଆସି ପହଞ୍ଚିଲେ। ଇଏ ଥିଲା, ଇଏ ଯେଉଁ ମୋଟରସାଇକେଲ ବାଲା ଥିଲା। ତାପରେ ସେମାନେ ଆସି କହିଲେ ଆପଣ ସୁନା ମୁଦି କାହିଁ ପିନ୍ଧୁଛନ୍ତି, ହାର ପିନ୍ଧୁଛନ୍ତି? ଆପଣ ତାକୁ ଖୋଲିକି ରଖନ୍ତୁ ଭିତରେ, ଏବେ ଆମର ଚାଲିଛି ସେଣ୍ଟ୍ରାଲ ଟିମ୍ ଆସୁଛୁ, ଆଉ କେହି ସୁନା ଜିନିଷ ପିନ୍ଧିପାରିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଖୋଲିକି ଘରେ ଯାଇକି ରଖିଦେବି, ଘରଟା ସେଠୁ 100 ମିଟର ଦୂର। କହିଲେ ନାଇଁ ନାଇଁ ଏଇଠି ଖୋଲନ୍ତୁ। କହିଲେ ମୁଁ ଖୋଲିପାରିବିନି, ନା ଆମେ ଖୋଲିଦେଉଛୁ। ଏଇ ଜବରଦସ୍ତ ଗୋଟେ ମୁଦି ଖୋଲି ପାରିଲେନି ହାତରୁ, ଆଉ ଗୋଟିଏ ମୁଦି ଖୋଲିଲେ, ଖୋଲିକି ତାକୁ କାଢ଼ିକି ରଖିଲେ ଗୋଟେ କାଗଜରେ, ଆଉ ହାରଟାକୁ ଆଉ ଜଣେ ଲୋକ ଖୋଲିଲା। କହିଲା କହିଲା ଆମେ ଖୋଲିଦେଉଛୁ କହିକି ସେ କାଗଜରେ ରଖିଲା। ମୁଁ କହିଲି କାଗଜଟା ମୋତେ ଦିଅନ୍ତୁ। ନା ନା ଆମେ ଏଇ ବ୍ୟାଗ୍ରେ ରଖିଦେଉଛୁ, ଆପଣ ନେଇଯିବେ, ଡିଗି ଖୋଲନ୍ତୁ। ମୁଁ ଏଇ ଡିଗି ଖୋଲିବା ଭିତରେ କ'ଣ ମୋତେ ଏକ୍ସଚେଞ୍ଜ କରିଛନ୍ତି କ'ଣ, ମୁଁ ଘରେ ଯାଇକି ଦେଖିଲି ଯେ 3 ଗୁଡ଼ି ଅଛି ସେ କାଗଜରେ, ମୋ ବାସ୍କେଟ୍ରେ ଯେଉଁ 3 ଗୁଡ଼ି ଅଛି, ଆଉ କିଛି ନାହିଁ। ଆଉ ହାରଟା 21-22 ଗ୍ରାମ ହବ। ଆପଣ ଡିଗି ଭିତରେ ଦେଖିନାହାନ୍ତି ଯେ ସେତେବେଳେ? ନା ସେତେବେଳେ ତ ଚାପିଦେଲେ, ମୋ ସଉଦା ବ୍ୟାଗ୍ ସହ ଚାପିଦେଲେ, ଚାପି ଦେଇକି ରଖିଦେଲେ। ଆପଣ ପୋଲିସରେ ଖବର ଦେଇଛନ୍ତି? ହଁ, ପୋଲିସରେ ସୋର ଥାନାରେ ଆଇଏସ୍ଙ୍କୁ ଏଫ୍ଆଇଆର୍ ଲଜ୍ କରାହୋଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।